ନମସ୍କାର, ମୁଁ ଡିସିପି ଭୁବନେଶ୍ୱର। ଆଉ ଆସନ୍ତା ପାର୍ବଣ ଋତୁ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଦେଖାଯାଉଛି କି ପାର୍ବଣ ଋତୁ ଆସିବା ମାତ୍ରେ କିଛି ଅସାମାଜିକ ତତ୍ତ୍ୱ ବାହାରୁଛନ୍ତି ଆଉ ଆପଣମାନଙ୍କୁ ଚନ୍ଦା ନାଁରେ ଜୋର ଜବରଦସ୍ତି ପଇସା ଆଦାୟ କରିବାକୁ ବାଧ୍ୟ କରୁଛନ୍ତି। ଲୋକମାନେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି ଆଉ ଏମିତି ଅସାମାଜିକ ତତ୍ତ୍ୱଙ୍କୁ ପଇସା ଦେବାକୁ ବାଧ୍ୟ ହୋଇଯାଉଛନ୍ତି। ଦେଖାଯାଉଛି କି ଲୋକମାନେ ଭୟଭୀତ ହୋଇକି ପୋଲିସ ପାଖରେ ମଧ୍ୟ ଯାଉନାହାନ୍ତି ଆଉ ତାଙ୍କର ଅଭିଯୋଗ ପୋଲିସକୁ ଜଣାଇ ପାରୁନାହାନ୍ତି। ଭୁବନେଶ୍ୱର ସହରାଞ୍ଚଳ ପୋଲିସ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏଭଳି ଅସାମାଜିକ ବ୍ୟକ୍ତିଙ୍କ ପ୍ରତି ଭୁବନେଶ୍ୱର ପୋଲିସର ଶୂନ୍ୟ ସହନଶୀଳତା ଅଛି। ଏଭଳି ଅପରାଧକୁ ରୋକିବା ପାଇଁ ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଦ୍ୱାରା ଗୋଟିଏ ସିକ୍ରେଟ୍ ହେଲ୍ପଲାଇନ୍ ନମ୍ବର 7077798111। ମୁଁ ପୁଣି କହିବି 7077798111। ଏ ନମ୍ବର ଆମ ତରଫରୁ ଜାରି କରାଯାଇଛି। ଏ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ ଆଉ ମେସେଜ୍ କରିକି ମଧ୍ୟ ଆମକୁ ଜଣାଇ ପାରିବେ। ଆପଣଙ୍କର କୌଣସି ବି ଅଭିଯୋଗ ଯଦି ଅଛି, କୌଣସି ବି ଯଦି ଆପଣଙ୍କୁ କମ୍ପ୍ଲେନ୍ କରିବାର ଅଛି, ଏ ନମ୍ବରରେ ଆପଣ ଆମକୁ ମେସେଜ୍ କରିପାରିବେ। ଆପଣମାନଙ୍କର ପରିଚୟ ଗୋପନ ରଖାଯିବ। ଏ ନମ୍ବର ଛଡ଼ା ଆପଣମାନେ ଆମର ଟ୍ୱିଟର, ଫେସବୁକ୍, ଏ ସୋସିଆଲ ମିଡ଼ିଆରେ ବି ଆପଣମାନେ ପର୍ସନାଲ ମେସେଜ୍ କରିକି ଆପଣଙ୍କର ଅଭିଯୋଗ ଆମକୁ ଦେଇପାରିବେ ଆଉ ଆମେ ତା ଉପରେ ଇମିଡ଼ିଏଟଲି ଆକ୍ଟ କରିବୁ। ଆସନ୍ତୁ ଏହି ବର୍ଷ ଆମେମାନେ ମିଶିକି ଏକ ଶାନ୍ତ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପାର୍ବଣ ଋତୁକୁ ପାଳନ କରିବା। ଧନ୍ୟବାଦ।